ଜୟ ଜଗନ୍ନାଥ ବନ୍ଧୁଗଣ। ଇଏ ହେଉଛି ବୈଦେଶ୍ୱର ହାଇସ୍କୁଲ, ଯାହା ଏବେ ବିଗତ 2 ମାସ ତଳେ 5Tରେ ରୂପାନ୍ତରିତ ହୋଇଥିଲା। ଏଠି ଦେଖନ୍ତୁ କେତେ ସ୍ୱଚ୍ଛ ଭାବରେ, ସ୍ୱଚ୍ଛ ମନୋବୃତ୍ତି ନେଇ ଆମ ଗାଁର ନେତା, ଏଇ ବୈଦେଶ୍ୱର ପଞ୍ଚାୟତର ନେତାମାନେ ଏବଂ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ କେତେ ସୁନ୍ଦର ଭାବେ କାମ କରୁଛନ୍ତି, ଯାହାକି ଏଠି ପାଞ୍ଚଟି ଗାଈ ବାଛୁରୀ ସମେତ ପାଞ୍ଚଟି ଏବଂ ଦୁଇଟି ମେଣ୍ଢା ମରିଯାଇଛନ୍ତି। ଦମକଳ ଗାଡ଼ି କାଲି ଆସିକି ଉଦ୍ଧାର କରିଛି ସନ୍ଧ୍ୟାବେଳେ। ବର୍ଷାର ଏଇ ଯେଉଁ ତାଣ୍ଡବ ଲୀଳାରେ ପାଚେରୀ ଗୋଟେ ଭିତରର, ଗୋଟେ ଭିତର ପଟର ମୁଁ ଆପଣଙ୍କୁ ଭିଜୁଆଲଟା ଦେଖାଉଛି। ଭିତରେ ଦେଖନ୍ତୁ, ଗୋଟେ ପାଚେରୀ ଭାଙ୍ଗି ଯାଇଛି ଦେଖି ପଡ଼ିଆର ସାଇଡ଼ରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ପାଖରେ ଘର ଅଛି। ଘରଠୁ କିଛି ଦୂର ପର୍ଯ୍ୟନ୍ତ ସେ ପାଚେରୀଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାପରେ ମୁଁ ନେଇ ଆସୁଛି ଆପଣମାନଙ୍କୁ ସ୍କୁଲର, ହାଇସ୍କୁଲର ଲେଫ୍ଟ ସାଇଡ୍ ପାଚେରୀ, ଯେଉଁଠି ଗତକାଲି ରାତିରେ ପାଞ୍ଚଟି ଗାଈ ଏବଂ ଦୁଇଟି ମେଣ୍ଢା ମରିଥିଲେ। ଇଏ ହେଉଛି ସରକାରଙ୍କର 5T, ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଏଠି ସ୍ୱଚ୍ଛ ମନୋବୃତ୍ତି ନେଇ ନେତାମାନେ କାମ କରୁଛନ୍ତି, ଶିକ୍ଷକମାନେ କାମ କରୁଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କେତେ ପ୍ରୋତ୍ସାହନ ଦେଉଛନ୍ତି ଆମ ଗାଁର ନେତାମାନେ, ଏ ପଞ୍ଚାୟତର ନେତା ଆଉ ଯେଉଁ ଶିକ୍ଷକମାନେ। ରହୁଛି, ଜୟ ଜଗନ୍ନାଥ।